পঞ্চম শ্রেণী গণিত পুস্তকর পাঠ নম্বর পনেরো পিলা মানে আমি মানে পড়ুটি ভগ্ন সংখ্যার সান বড় ক্রম যেটা এর সব টপিক গুড়া আমি মানে আলোচনা করুলে পূর্ব ক্লাসে পড়াইি ডিসক্রিপশন রিঙ্ক দিয়েছি তুমি সে ভিডিও যাই দেখিপার যেটা কি আমি মানে যে অপ্রকৃত ভগ্ন সংখ্যা মিশ্র সংখ্যায় পরিবর্তন বা পরিণত করা সেইটা আমি মানে আলোচনা করেছিলাম পূর্ব ক্লাসে আজর ক্লাসে আমি আলোচনা করা আউ গে সফট টপিক তো এঠারে সি কোণ কুচি আছে সফট টপিক হল প্রকৃত ভগ্ন সংখ্যা মানকর ক্রম সজা যে প্রকৃত ভগ্ন সংখ্যা কাহকু কুহায় আমি মানে জানি জাঁসারিচে তাকে কিপর আমি ভগ্ন সংখ্যা মানম ভাব কিপর তাকে সজাই না রক্ষা তো মোবস্ত তোমাকে সমস্ত স্বাগত করছি আজ নিডিওরে ভিডিও গণিত পাঠ টিকি বুঝবা পাঠ তোমাকে এত ধরছ না বুঝিছি না ତୁମକୁ ଆଉ କେହି ଅଟକେଇ ଦେଇପାରିବେ ନାହିଁ ପାଠ ପଢ଼ିବାରି ଜାଣିବାରି କ୍ୱଶ୍ଚିନ୍ ଆନ୍ସର ଗୁଡ଼ାକ ବାର୍କେଇ ପାରି ତୁମେ ଯଦି ବୁଝିପାରିନ ପର୍ବତ ବୁଣିଲା ପରି ଲାଗିବ ଆଉ ତ ବୁଝିଯାଇଛ ଯଦି ରସଗୋଲା ଖାଇଲାପରି ଲାଗିବ ତ ଚାଲ ଆରମ୍ଭ କରିବା ଯେ ପ୍ରକୃତ ଭଗ୍ନ ସଂଖ୍ୟାମାନଙ୍କର କ୍ରମଶ୍ଚା ଦେଖ ଏଠାରେ ଚିତ୍ରର ଅଂଶଗୁଡ଼ିକୁ ସୀମା ରଙ୍ଗ କରୁଥିଲା ଏବଂ ଚିତ୍ର ଖରି ଅଂଶଗୁଡ଼ିକୁ ସମର ରଙ୍ଗ କଲା ଦେଖ ଏଠାରେ ଏଇଟା ଚିତ୍ରକ ଏଇଟା ଚିତ୍ର ଖ ସେମାନେ କିଛି ଅଂଶ ରଙ୍ଗ କଲାପରେ କିଏ ଅଧିକ ଅଂଶ ରଙ୍ଗ କରିଛି ବୋଲି ତା ସାଥି ରମେଶ ପଚାରିଲା ଇଏ ବି ତିନି ଖଣ୍ଡ ରଙ୍ଗ କରିଛି ମତଲବ ତିନି ତିନି ଭାଗ ରଙ୍ଗ କରିଛି ଇଏ ବି ତିନି ଭାଗ ରଙ୍ଗ କରିଛି ରମେଶ ପ୍ରଶ୍ନ ଶୁଣି ସମର କହିଲା ସୀମା ତିନୋଟି ଛୋଟ ଛୋଟ ଘର ରଙ୍ଗ କରିଛି ମୁଁ ମଧ୍ୟ ତିନୋଟି ଛୋଟ ଛୋଟ ଘର ରଙ୍ଗ କରିଛି ତେଣୁ ଉଭୟ ଚିତ୍ରର ସମାନ ସମାନ ଅଂଶ ରଙ୍ଗ ହୋଇଛି ବୋଲି ସେ କହିଲେ ରମେଶ ସେଠୁ ପଚାରିଲା ସମରକୁ ସୀମା ଚିତ୍ରରେ ଥିବା କେତୋଟି ଘରରୁ କେତୋଟି ଘର ସେ ରଙ୍ଗ କରିଛି ଦେଖ ଆମେ ଯଦି ଦେଖିବା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଛଅଟି ଘରରୁ ତିନୋଟି ରଙ୍ଗ କରିଛି ସେ ମଧ୍ୟ ଛଅଟି ଘରରୁ ତିନୋଟି ରଙ୍ଗ କରିଛି ତମେ ଯଦି ଭଲ ଭାବରେ ଲକ୍ଷ୍ୟ କରିବ ପିଲାମାନେ ଏଇଠି ଛଅଟି ଘର ଥିବାବେଳେ ଏଇଠାରେ କେତୋଟି ଘର ଅଛି ପାଞ୍ଚଟି ଘର ଅଛି ବୁଝିଗଲ ତ ପିଲାମାନେ ଦେଖ

ଛଅଟି ଘରରୁ ତିନୋଟି ଘରର ରଙ୍ଗ ବସିଛି ତେଣୁକରି ସେମିତି ଲେଖିଲା କିନ୍ତୁ ଇଏ କ'ଣ କରିଛି ପାଞ୍ଚଟି ଘରରୁ ତିନୋଟି ଘର ରଙ୍ଗ କରାହେଇଛି ଏହିପରି ଲେଖିଲା ତାପରେ ସୀମା କହିଲା ଦେଖ ଯେ ସମୂହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ଯାହାର ଲବ ସାନ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ସାନ ତୁମକୁ କ'ଣ କଥାଟା କ'ଣ ମୁଁ ବୁଝେଇ ଦେଉଛି ଏଠାରେ ତିନି ବିଭକ୍ତ ପାଞ୍ଚ ଏବେ ବୁଝିଲ দয় মধ্যে এই যে দুইটি মধ্যে কেউটি বড় কেউটি সান কিপরি বাছি পড়ব দেখ এখানে তাহা মুি বলে সেদি যে এখানে আটটা পিলা লেটার আটটা পিলা লে দুটা টিম এটার আটটা পিলা অটটা পিলা অুঝিপারছ তো তো প্রথম টিমরে কণ করা যাই তিন বিভক্ত তো আট লেখা হয়েছি মতলব আঠটা পিলা তিনটা বিস্কুট অ্যাহাইছি କିନ୍ତୁ ଏଇଠାରେ ବି ଆଠଟା ପିଲା ଥିଲେ ସେଠାରେ ପାଞ୍ଚଟା ବିସ୍କୁଟ ଅଣାଯାଇଛି କିଏ ଅଧିକ ବିସ୍କୁଟ ଖାଇବ ଅଭିଅସ୍ଲି ପାଞ୍ଚଟା ବିସ୍କୁଟ୍ ଯେହେତୁ ଅଣାହୋଇଛି ଅଧିକ ଅଧିକ ବିସ୍କୁଟ୍ ପଡ଼ିବ ତେଣୁକରି ଏଠାରେ ଏଇ ସଂଖ୍ୟାଟି ବଡ଼ ମତଲବ ତିନି ବିଭକ୍ତ ଆଠରୁ ପାଞ୍ଚ ବିଭକ୍ତ ଆଠଟି ବଡ଼ କାହିଁକିନା ଏଠାରେ ପାଞ୍ଚଟି ବିସ୍କୁଟ୍ ଥିବାବେଳେ ଏଠାରେ ତିନୋଟି ବିସ୍କୁଟ ଅଛି ତେଣୁକରି ସେ ଆଗରୁ କହିଦେଇଥିଲା ଯେ ସମୂହର ବିଶିଷ୍ଟ ଯଦି ଦୁଇଟି ଭଗ୍ନ ସଂଖ୍ୟା ରହିଛି মধ্যে তাহার লব বড় সে ভগ্ন সংখ্যাটি অন্য ঠার বড় হব বলি কাহ গলা সমর্পণী কহিলা দুইটি ভগ্ন সংখ্যার লব যদি সান লে কেমিটি বড় সান আমি বাছি সে দুইটি মধ্যে কেউটি বড় কেউটি সান কিপর বাছা যে তাহা পচার তো আম প্রবলেম আমার হয়েছি যে সে রঙ্গ কেমি করে পেলা মানে যে তিনটি রঙ করেছি ছ ଆଉ ଗୋଟିଏ କ'ଣ କରିଛି ସେ ତିନ ତିନ ତିନି ଭାଗ ରଙ୍ଗ କରିଛି ପାଞ୍ଚ ଭାଗ ଏଠାରେ କିଏ ବଡ଼ ଦେଖ ସମଲୋଭ ଯଦି ରହିଛି ସମହରରେ ତ ଆମେ ଯାହାର ଲୋଭ ବଡ଼ ସେ ଭଗ୍ନ ସଂଖ୍ୟାଟି ବଡ଼ ବୋଲି କହିଦେଲି କିନ୍ତୁ ସମଲୋଭରେ ଯେହେତୁ ବଳ ସମାନ ରହିଛନ୍ତି ଏଠାରେ କେମିତି ହେବ ଦେଖ ସମହର ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ସାନ ମତଲବ ୟାର ସାନ ସେ ଭଗ୍ନ ସଂଖ୍ୟାଟି ଅନ୍ୟଠାରୁ ବଡ଼ ଦେଖ ଏଇଠାରେ ବି ତିନିଟା ବିସ୍କୁଟ ଥିଲା ଏଇଠାରେ ବି ତିନିଟା ବିସ୍କୁଟ ଥିଲା କିନ୍ତୁ ସେଇ ତିନିଟା ବିସ୍କୁଟ ଏଇଠାରେ ଖାଇବେ ପାଞ୍ଚ ଜଣ ପିଲା କିନ୍ତୁ ଏଇ ତିନିଟା ବିସ୍କୁଟକୁ ଏମାନେ ଖାଇବେ ଛଅ ଜଣ ପିଲା ତ ଏଠାରେ କିଏ ଅଧିକ ବିସ୍କୁଟ ଖାଇବ ଅଭିଅସ୍ଲି ଏମାନେ ଅଧିକ ବିସ୍କୁଟ ଖାଇବେ ଡାହାଣ ପଟ ଲୋକ ଅଧିକ ବିସ୍କୁଟ ଖାଇବେ କାହିଁକି ଅଧିକ ବିସ୍କୁଟ ଖାଇବେ କାହିଁକିନା ଏଠାରେ ପାଞ୍ଚଟି ପିଲାରେ ତିନୋଟି ବିସ୍କୁଟ কিন্তু এটার ছিলার তিনটি বিস্কুট তিনটা বিস্কুট হচ্ছে ছ জন কিন্তু এটার তিনটে বিস্কুট আছে পাঁচ জন খাইবে অভিসলি এ মানে অধিক খাইবে অধিক যেহেতু খাইবে মানে হি বড় এ আমি কোন জানিলে যে সমান লবথি থ বিশিষ্ট ভগ্ন রু যার হর সান সে ভগ্ন সংখ্যাটি ঠারু বড় এবি বুঝি গল যার হর সান সে ঠারু বড় କିନ୍ତୁ ଆଉ ଗୋଟେ ଆମକୁ ପ୍ରୋବ୍ଲେମ୍ ଏଠାରେ ଆସୁଛି ପିଲାମାନେ ସେ ପ୍ରୋବ୍ଲେମ୍ଟି କ'ଣ ଯେ ଏଠାରେ ଦେଖ ଲବ ବି ଅସମାନ ହର ବି ଅସମାନ ହଁ ନା ନାହିଁ ଏଠାରେ ଆମେ କିପରି ଆର୍କେଇବା ଏଠାରେ ଟିକେ ଗଡ଼ବଡ଼ ହେଇଗଲା ଏଇଠାରେ ଯେଉଁ ଗଡ଼ବଡ଼ ହେଲା ଏଇଠାରେ ଆମକୁ କ'ଣ କରିବାକୁ ପଡ଼ିବ ସମହର ବିଶିଷ୍ଟ ଆମକୁ କରିବାକୁ ପଡ଼ିବ ସମହର ବିଶିଷ୍ଟ କଲେ ଯାଇକିନାହିଁ ଆମେମାନେ କରିପାରିବା ବୁଝିଗଲା ପିଲାମାନେ

ଛୋଟ ଭିଡ଼ିଓ ବନେଇବାର କାରଣ କ'ଣ ଯେ ତୁମେ ଦେଖିବ ଛୋଟିଆ ଭଲ ଭାବରେ ଦେଖିବ ଟିକିଏ ପାଠ ପଢ଼ିବ ଖେଳିଲେ ବି ଚଳିବ କିନ୍ତୁ ଯେତେବେଳେ ଭିଡ଼ିଓଟି ଦେଖୁଛ ଭଲ ଭାବରେ ଦେଖ ବୁଝି ନ ପାରିଲେ ତାକୁ ରିପିଟ୍ କରିକି ଦେଖ ଠିକ୍ ଅଛି ଆଉ ଗୋଟେ କ୍ଲାସ୍ରେ ଏ ବିଷୟଟି ସରିଯିବ ମୁଁ ଆଶା କରିବି ନିଶ୍ଚିନ୍ତ ଭାବରେ ତୁମକୁ ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଥିବ ପସନ୍ଦ ଆସିଲା ଯେ ତୁମେ ମୋତେ କମେଣ୍ଟରେ କୁହ କେଉଁଠି ଯଦି ବି ବୋର୍ ରହୁଛି ସେ ଜିନିଷଟି ବି କୁହ ମୁଁ ତାକୁ ନିଶ୍ଚିନ୍ତ ଭାବରେ ସୁଧାରିବା ପାଇଁ ଚେଷ୍ଟା କରିବି ଆଉ ଯଦି ମୁଁ ବି କମ୍ପ୍ୟୁଟର ନୁହେଁ ମୁଁ ବି ମଣିଷ মোটরবি কিছু না কিছু ভুল থাকে সে ভুল যদি তোমাকে দেখা যাচ্ছে তাহলে তুমি মধ্যে কেপার তো তো মশা করছি নিশ্চিত ভাবে তোমাকে পসন্দ আসবো ভিডিওটি যদি পছন্দ আসলে ভিডিওটি লাইক করে দিও আর আপনার পাখু সেয়ার করে দিও আমিপরি ভিডিওগুলা দেখা পাই আমল তুমি সবসক্রাইব করে দিয়ে থাও কাংকি নামি যেতিয়া এই এই ভিডিঅ'গুড়া অপলোড কৰিব তুম নিকটক আগ প্ৰথমে পঁচিব তেণুক লালি ৰঙৰ যি সব্সক্ৰাইব বটমটি আছে সেইটোক ক্লিক কৰিবলৈ ঘটি বটমটি আছে অল ন'টিকেশ্যন অল ঘটিৰে তুমি দবাইদে আমি যেতিয়া এই এইপৰি ভিডিঅ'গুড়া অপলোড কৰো তোম নিকটক প্ৰথমে সেই ভিডিঅ'টি পহঁ যাব তো পুনি দেখা হ'ব আগতে নোৱাৰা ভিডিঅ'ৰ পিলা মানে সেই পৰ্যন্ত আপোনাৰ মতে বিদায় দিয়ক ধন্যবাদ